ଇଏ ହେଉଛି ଆନ୍ଧ୍ର ରୋହି, ଯାହାକି ମୋ ଭାଇ ମାର୍କେଟରୁ ଆଣି ତାକୁ ଧୋଉଛି। ମାଛ ଆମ ଘରକୁ ଯେତେବେଳେ ବି ଆସେ, ତା'ର ଧୁଆଧୁଇ କାମ ହେଉଛି ମୋ ଭାଇର। ସେ ଏବେ ତାକୁ ଧୁଆଧୁଇ ସବୁ କରୁଛି। ସେ ଧୋଇ ସାରିଲା ପରେ, ଯେହେତୁ ସେ ଲୁଣ ହଳଦୀ କେଉଁ ମାତ୍ରାରେ କେତେ ପଡ଼ିବ ଜାଣିପାରେ ନା, ସେତେବେଳେ ମୁଁ କି ମମି ଆମର ପକାଇ ଦେଉ। ଏବେ ମୁଁ ଲୁଣ ଆଉ ଏବଂ ତା ଦେହରେ ହଳଦୀ ପକାଇଲି। ମୁଁ ଯେମିତି ଆପଣମାନଙ୍କୁ କହୁଛି, ଲୁଣ ଏବଂ ହଳଦୀ ପକାଇଲି, ଯେମିତି ଆପଣମାନେ ଜାଣିନଥିବେ ଯେ ମାଛରେ ଲୁଣ ଆଉ ହଳଦୀ ପକାଯାଏ। ସେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଗୋଳାଗୋଳି, ଧୁଆ ଧୁଇ, ମାଛର ସବୁ କାମ ସେ ତାର କରେ ଆଉ ଖାଇବା କାମ ମୁଁ। କଡ଼େଇ ତାତିଗଲା ପରେ ତେଲ ପକାଇବା, ତେଲରେ ମାଛ ପକାଇବା, ମାଛ ହେଇଗଲା ପରେ ବାହାର କରିବା। ଆଉ ଆପଣ ଯଦି ଡାଇଟିଂ କରୁଥିବେ, ତାହେଲେ ତେଲରେ ନ ପକାଇ ପାଣିରେ ଭାଜିବେ। ତେଲ ତାତିଗଲା ପରେ ମାଛ ସବୁ ପକାଇଲା ପରେ ଆମର କାମ କ'ଣ? ସେ ମାଛ ତେଲରେ ଭାଜି ହେଉଥିବ, ଆମେ ତାକୁ ବିଲେଇ ପରି ଚାତକ ବାକି ଅନେଇ ବସିବା, ଯେତେବେଳେ ମାଛ ହେବ ଆଉ ଆମେ ତାକୁ ଖାଇବା। ତା ଭିତରେ ଆମ କୁସୁମ ଗଛ ଟିକେ ଦେଖିଦିଅନ୍ତୁ। ଏବେ ଆମର ସମ୍ପୂର୍ଣ୍ଣ ମାଛ ଭଜା ସରିଗଲା। ମୋ ମମି ତାକୁ ସବୁ ଥାଳିରେ କାଢ଼ି ଦେଉଛି। ସେଇ ସେମ୍ କଡ଼େଇରେ ଏବେ ଆମେ ଆଉ ଟିକେ ତେଲ ପକାଇ ତାକୁ ଆଳୁଟାକୁ ଟିକେ ଭାଜିବା। ସେ ଆଳୁ ଯାହାକି ସେଇ ମାଛ ତରକାରୀରେ ପଡ଼ିବ। ଆଳୁ ହେଇଗଲା ପରେ ଆଳୁଟିକୁ କାଢ଼ିକି ସେଥିରେ ତେଲ ପକାଇବା ଏବଂ ମାଛ ତରକାରୀ ଯାହା ଯାହା ଦରକାର, ଯେମିତି ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ସେ ତା'ର କ'ଣ ମସଲା ସବୁ, ଯେଉଁ ପିଆଜ, ଅଦା, ରସୁଣ, ଲଙ୍କା ଯାହା ଯାହା ଥାଏ, ତାକୁ ସେ ସବୁ ପକାଇଲା। ତା ଦେହରେ ଲୁଣ, ହଳଦୀ, ମିଟ୍ ମସଲା, ଚିକେନ୍ ମସଲା, ଯିଏ ଯାହା, ଫିସ୍ ମସଲା, ଯିଏ ଯାହା, ଯାହାର ଯାହା ପଡ଼େ ସେଇଆ ପଡ଼ି, ପାଣି ପଡ଼ି ସେ ଏବେ କଷାଯିବ। ମସଲା ଯେତେବେଳେ କଷି ହେଇଯିବ, ମାନେ ତା'ର ଯେଉଁ କଞ୍ଚା ସ୍ମେଲଟା ପଳେଇଲା ପରେ ସେଥିରେ ଆଳୁ ପଡ଼ିବ ଏବଂ ଆଳୁ ପଡ଼ିକି ସେ ପୁଣି କଷାଯିବ। ଏବେ ସେ ଆଳୁ କଷାରେ ପାଣି ଦିଆଯିବ ଓ ପାଣି ଦିଆଯାଇ ସେ ଫୁଟିବ। ଆପଣ ପାଣି ଦେବେ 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 ଯେ କଡ଼େଇ ଫୁଲିଯିବ। ନାଇଁ ନାଇଁ, ସେମିତି ନୁହଁ। ଆପଣଙ୍କର ଯେତିକି ଖାଇବା ଦରକାର, ସେତିକି ହିଁ ପାଣି ଦେବେ ଏବଂ ସିଏ ଫୁଟିଗଲା ପରେ ତା ଦେହରେ ମାଛ ପକାଇବେ। ଏବେ ଆମ ତରକାରୀଟା ଟକର ମକର ଟକର ମକର ହେଇ ଫୁଟୁଛି। ସେଇ ଟକର ମକର ଫୁଟିବା ସମୟରେ ଆମେ ଆମ ଭଜା ମାଛ ଟିକ ତା ଦେହରେ ପକାଇବା ଏବଂ ତାକୁ ବି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ସେଇ ଫୁଟିବା ବେଳେ ଆପଣ ଗୀତ ବୋଲିପାରିବେ, ନାଚିପାରିବେ, ୟୁଟ୍ୟୁବ୍ ବି ଦେଖିପାରିବେ। ଏବେ ଆମ ମାଛ ତରକାରୀ ପ୍ରସ୍ତୁତ।